ଆମେ ବି ଦେଖିଛୁ ମୂଳଦୁଆ ପୁରା ତ ମଜବୁତ, ଆମେ ଠିଆ ହେଇ କରେଇଛୁ। ସୁଭାଷ ଚନ୍ଦ୍ର ଦାନ, ନୟାପାଟଣା ଗ୍ରାମର ପ୍ରେସିଡେଣ୍ଟ। ଠିକ ଅଛି, ମାନେ ଆଜି ଆଜି ଶୁଣନ୍ତୁ, ଆକ୍ଚୁଆଲି ସେ ଯୋଉ ଆଙ୍ଗେଲ, ଏପଟେ ଯୋଉ ସାଇଡ୍ ଆଙ୍ଗେଲ ଲାଗିଥିଲା, ସେ ୱେଲ୍ଡିଂ କ'ଣ ଛାଡ଼ିଗଲା। ଆଉ ଆମେ ଦେଖିଲୁ କଣ୍ଟ୍ରାକ୍ଟର କ'ଣ, ସେ ତ ସବୁ ଚେକ୍ କରିଛନ୍ତି, ଯେଇ ଆସି ଚେକ୍ କରିଛନ୍ତି, ଆମେ ବି ଚେକ୍ କରିଛୁ। ୱେଲ୍ଡିଂ ହେଇଛି। ୱେଲ୍ଡିଂ କ'ଣ ହେଇଥିଲା, ତା ଉପରେ ପ୍ରେସର ପଡ଼ିଲା କ'ଣ, ସେ ତିନିଟା ଛାଡ଼ିବ, ସେଇ ସାଇଡ୍, ସେଇ ସାଇଡ୍ଟା ଟିକେ ଭୁଷୁଡ଼ି ଯାଇଛି, ଆଉ କିଛି ନାହିଁ। ଆଜି ଆଉ ତ ଲୋକ ଯୋଉ କାମ କରିଥିଲେ କାହାର? ନାଇଁ, ଲୋକ କେହି ନଥିଲେ ତାପରେ। ଲୋକ ଯୋଉ ସାଇଡ୍ରେ ଥିଲେ, ସେପଟ ସାଇଡ୍ରେ କେହି ନଥିଲେ। ତଳକୁ ତ ପୁରା ଭୁଷୁଡ଼ି, ସିମେଣ୍ଟ ଖାଲି ଖସି ଯାଇଛି। ଢଳେଇ ବେଳେ କିଏ ଥିଲେ? ଅଫିସର କିଏ ଥିଲେ? ଢଳେଇ ବେଳେ ଅଫିସର କିଏ ଥିଲେ ମୁଁ ଜାଣିନି। ନୟାପାଟଣା। କ'ଣ ଆଜି କେମିତି କ'ଣ ଏଇଟା ଭୁଶୁଡ଼ି ପଡ଼ିଲା? ସକାଳେ କାମ ଚାଲିଥିଲା, ସେ ଗୋଟେ ସାଇଡ୍ ଆଙ୍ଗେଲ ୱେଲ୍ଡିଂ ଛାଡ଼ିଗଲା। ଛାଡ଼ିଗଲା ପରେ ସେ ସେଣ୍ଟ୍ରିଂ, ସେଇପଟ କଣଟା ସେଣ୍ଟ୍ରିଂ ଛାଡ଼ି ଯାଇଛି, ବାହାରି ଯାଇଛି। କ'ଣ ଲୋକ କାହାର କାହାର କିଛି କ୍ଷତି ହେଇନି। ଲୋକମାନେ ତ ସେଇ ଜାଗାରେ ତ ଠିଆ ହେଇ କାମ କରୁଥିବେ? ଲୋକ ମାନେ ମାଲ ଆରମ୍ଭ ହଉଥିଲା ନା କାମଟା, ସେ ଜଷ୍ଟ ବୁମ୍ ରୁ ମାଲ ପଇଲା ବେଳେ ଭୁଷୁଡ଼ି ଗଲା। ଆଉ କାହାର କିଛି କ୍ଷତି ହେଇନି, ଭଗବାନଙ୍କ ଦୟାରୁ କାହାର କିଛି କ୍ଷତି ହେଇନି। ଆଚ୍ଛା, ଯୋଉ ଏଠି ଯୋଉ ଅଫିସିଆଲ, ମାନେ ସରକାରୀ ଅଫିସର କିଏ ଥିଲେ? ହଁ, ତାଙ୍କ ଜେଇ ସାର୍ ଥିଲେ। ସେ କ'ଣ କଲେ, କହିଲେ କ'ଣ? ସେ ଦେଖିକି ଗଲେ, ଯାଇଛନ୍ତି ଏଠି କୋଉଠି, କହିଲେ ତମେ କେମିତି କ'ଣ କାମ ତାକୁ ବନ୍ଦ କରିକି ତାକୁ ଆଗ ସେଣ୍ଟ୍ରିଂ ଠିକ କର, ତାପରେ ଯାଇ କାମ ହବ। କାମ ବନ୍ଦ କରିକି ଯାଇଛନ୍ତି।